ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କ ପାଖରେ ହେବେ ନତମସ୍ତକ। ବଡ଼ଦାଣ୍ଡରେ ରାଜା ହେବେ ଛାଡ଼ୁତା, ଆଉ ଖୋଦ ବିଶ୍ୱ ନିୟନ୍ତା ପତିତ ଜନଙ୍କ ସହ ଏକାକାର ହେବା ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ମହାପ୍ରଭୁ ଜଗନ୍ନାଥ भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। ओडिया अस्मिता स्वाभिमान और परिचय दृश्य देखिब सारा विश्व। सहज रे थर रथ यात्रा दुई दिन असंता काली नवजौवन और नेत्रोत्सव सह अपराह्न रे किछि बाट चणा हेबा रथ सेथि पई भक्त माने महाप्रभुंकर नवजौवन दर्शन रु वंचित रहिबे। सेपटे रथ पथ सब प्रस्तुत, ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସାମ୍ନାରେ ଲାଗିଛି ତିନି ରଥ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ତିନି ଗୋଟି ରଥ ଆଜ୍ଞାମାଳ ଆସିସାରିବା ପରେ ପ୍ରଥମେ ଆମେ ବଠାକୁରଙ୍କ ରଥରେ ବିଜୟକାଳୀ ବାଜିଥିଲା, ତାପରେ ନନ୍ଦୀଘୋଷ ରଥ ପ୍ରଥମେ ଟଣା ହୋଇଥିଲା। ଆସିକି ସିଂହଦ୍ୱାରରେ ପହଞ୍ଚି ସାରିବା ପରେ ତାପରେ ମା' ସୁଭଦ୍ରାଙ୍କ ରଥ ଟଣା ହୋଇଥିଲା, ତାପରେ ସୁଭଦ୍ରାଙ୍କ ରଥ ପହଞ୍ଚି ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ଟଣା ହୋଇଥିଲା। ବଳଭଦ୍ରଙ୍କ ରଥ ବି ଆସିକି ଲାଗି ସାରିଛି, ତିନି ରଥ ଆକି ସିଂହଦ୍ୱାରରେ ଲାଗି ସାରିଛି ଏବଂ ଚାରମାଳ ଇତ୍ୟାଦି ଆମେ ପାଖରେ ନେଇ ରଖିସାରିଛୁ, ଆଉ ଘୋଡ଼ା ସାରଥି ବି ବୋହିକରି ପାଖରେ ନେଇ ରଖିସାରିଛୁ। ଆଉ କିଛି ସମୟ ଭିତରେ ଆମେ ଚାରମାଳ ବାନ୍ଧିବୁ ଏବଂ ଚାରମାଳ ବାନ୍ଧି ସାରିବା ପରେ ଆମେ ରଥ ଉପରକୁ ଯେଉଁଟାକି ସାରଥି ଆମେ ଉଠାଇବୁ। ଆସନ୍ତାକାଲି ପୁରୀ ଯାଇ ରଥ ଟଣା ଦେଖିବେ ରାଷ୍ଟ୍ରପତି। ଓଡ଼ିଆଙ୍କ ପରିଚୟ ଜଗନ୍ନାଥଙ୍କ ପାଖରେ ପ୍ରଣତି ବାଢ଼ିବେ, ସେଥିପାଇଁ ରଥରେ ପ୍ରବଳ ଭିଡ଼ ଓ ମହାମହିମଙ୍କ ଆଗମନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଚଳିତ ଥର ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ଉପରେ ରହିବ କଡ଼ା ନଜର। 180 ପ୍ଲାଟୁନ୍ ପୁଲିସ ଫୋର୍ସ, 2 ପ୍ଲାଟୁନ୍ ଓଏସ୍ଏଏଫ୍ ଓ 5 ପ୍ଲାଟୁନ୍ ଆର୍ଏଏଫ୍ଙ୍କ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ସେଭଳି ବେଳାଭୂମିରେ ମୁତୟନ ହେବେ ଅତିରିକ୍ତ 400 ଲାଇଫ୍ଗାର୍ଡ। କାଲି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରି ରହିଛନ୍ତି। ଆମେ ସମସ୍ତେ କାମନା କରିବା ତାଙ୍କର ଆଶୀର୍ବାଦରୁ, ସେ ତାଙ୍କ ଯାତ୍ରା ନିଜେ କରାନ୍ତି, ଆମେ ଆମ କର୍ତ୍ତବ୍ୟ କରୁଛୁ। ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ିବା କଥା, ବାକି ଯାହା କରିବେ ସେ କରିବେ। ଜୟ ଜଗନ୍ନାଥ। ଡେଫିନେଟଲି ପର୍ସନାଲି ତ ବହୁତ ସୌଭାଗ୍ୟର କଥା କି ପ୍ରଭୁଙ୍କର ସେବାରେ ଏ ଅବସରଟି ମିଳିଲା। ଡେଫିନେଟଲି ଆଜି ସବୁ ସୁରୁଖୁରୁ ଭାବରେ ଆମର ଆଜ୍ଞାମାଳ ବି ପହଞ୍ଚିଛି, ତ ବର୍ତ୍ତମାନ ଆମେ ତାକୁ ଟିକେ ଆମେ ଟାଣିବା ଏବଂ ତାଙ୍କୁ ଆଜି ରଥ ଲାଇନ୍ ଅପ୍ କରାଯିବ। ତ ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଯେମିତି କହିଲେ ପାଗ ମଧ୍ୟ ଅନୁକୂଳ ଅଛି, ତ ଆଶା କରିବା କି ଶ୍ରୀ ପ୍ରଭୁଙ୍କର ଦୟାରେ ସମସ୍ତଙ୍କୁ କାଲି ତାଙ୍କ କରୁଣା ମିଳୁ ଏବଂ ସମସ୍ତ ଭକ୍ତ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁ ଭାବରେ ରଥଯାତ୍ରାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଆସନ୍ତାକାଲି ରଥଯାତ୍ରା, ସିଂହଦ୍ୱାରରେ ଦଣ୍ଡାୟମାନ ତିନି ରଥ ଏବେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷାରତ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।